जालियाती कॉलेज जेल राज्य कैबिनेट रे बड़ निष्पत्ति सरकारी चाकरी नियुक्ति रे केलेंकारी कले कठोर दंड परीक्षा चयन को पूर्व बीजेडी सरकार करथिला चांदा आदायर माध्यम पश्चिमबंगर भी बड़ परीक्षा जालियाती होइथिला ओडिसा रे एबे बीजेपी सरकार उपरे विश्वास सरकारी चाकरी नियुक्ति रे जालियाती कले एणिकि मिलिब कठोर दंड ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅସାଧୁ ଉପାୟ ଅବଲମ୍ବନ କଲେ ଏଣିକି ବରଦାସ୍ତ କରିବେନି ସରକାର କୌଣସି ବ୍ୟକ୍ତି ଅନୁଚିତ ଉପାୟ କିମ୍ବା ଅପରାଧର ଆଶ୍ରୟ ନେଲେ ତାଙ୍କୁ 3-5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ 10,00,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯିବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ସରକାର କେବଳ ସେତିକି ନୁହେଁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ମଧ୍ୟ 1,00,000,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହ ଦଣ୍ଡିତ ହେବେ ଏହାସହ ଏହି ସଂସ୍ଥାଗୁଡ଼ିକ ପରୀକ୍ଷା ପରିଚାଳନା ପାଇଁ ନେଇଥିବା ଅନୁପାତିକ ପରୀକ୍ଷା ଖର୍ଚ୍ଚ ମଧ୍ୟ ଆଦାୟ କରାଯିବ ଜୋରିମାନା ପୈଠ କରିବାରେ ସେମାନେ ବିଫଳ ହେଲେ ଭାରତୀୟ ନ୍ୟାୟ ସଂହିତ 2023ର ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସର ଦଣ୍ଡ ଲାଗୁ କରାଯିବ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ୍ ପ୍ରିଭେନ୍ସନ୍ ଅଫ୍ ଅନ୍ଫେୟର୍ ମିନ୍ସ ଆକ୍ଟ ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ ଆଇନ ଲାଗୁ କରାଯାଇଛି ଏଠା ଯଦି କିଏ ବ୍ୟକ୍ତି ଏମିତି ଅନ୍ଫେୟର୍ ମିନ୍ସର ପ୍ରୟୋଗ କରିବ ତାହେଲେ ତାଙ୍କ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜେଲ୍ ହୋଇପାରିବ ଏବଂ 10,00,000 ପର୍ଯ୍ୟନ୍ତ ଜୁର୍ମାନା ହୋଇପାରିବ ଆଉ ଏଇ ଯେଉଁ ଅଫେନ୍ସ ଅଛି ଏଇଟା କଗ୍ନିଜେବଲ୍ ନନ୍ ବେଲେବଲ୍ ଏବଂ ନନ୍ କମ୍ପାଉଣ୍ଡେବଲ୍ କରାଯାଇଛି ପିଲାମାନେ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି ତ ତା ଭିତରେ ଯଦି ଦଲାଲମାନେ ପଶି ଯେଭଳି କାମ କରୁଥିଲେ ପୂର୍ବ ସରକାରଙ୍କ ଅମଳରେ ତ ଯାହା ହଉ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ ପୁଣି ଥରେ ସ୍ୱାଗତ କରୁଛୁ ଯେ ଯେଭଳି ପଦକ୍ଷେପ ନେଲେ ତ କାର୍ଯ୍ୟକାରୀ କରିଲେ ଭଲ ହୁଅନ୍ତା ଟିକେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବି କ'ଣ ବହୁତ ଲୋଅର୍ ଲେବୁଲ୍ ଉଠିକି ଆସିଛନ୍ତି ସେ ବି ଜାଣିଛନ୍ତି ଗୋଟେ ଗରିବ ପିଲାର ଷ୍ଟ୍ରଗଲ୍ କ'ଣ ତ ଆମେ ଭାବୁଛୁ ବହୁତ ଦିନର ଆମର ବି 2 ମାସ ହେଲାଣି RIA ଅମିନ ପରୀକ୍ଷା କ୍ୟାନସଲେସନ୍ ପାଇଁ ବହୁତ ସାରା ସାରା ରାଜ୍ୟରେ କ'ଣ ଆନ୍ଦୋଳନ ହେଲା ତାପରେ ମୁଖ୍ୟମନ୍ତ୍ରୀ ନିଜେ ହୃଦୟଙ୍ଗମ କଲେ ଲାଗୁଛି ମେ ବି ଆଶା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ବି ଅଛି ଓଡ଼ିଶା ଲୋକସେବା ଆୟୋଗ OPSC ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSC ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ସେବା ଚୟନ ବୋର୍ଡ଼ ଓଡ଼ିଶା ପୁଲିସ ଚୟନ ବୋର୍ଡ଼ ଓଡ଼ିଶା ଶିକ୍ଷା ନିୟମାବଳୀ 1992 ଅନୁଯାୟୀ ଗଠିତ ରାଜ୍ୟ ପ୍ରବରଣ ମଣ୍ଡଳୀ ଓଡ଼ିଶା ବୃତ୍ତିଗତ ଶିକ୍ଷା ପ୍ରତିଷ୍ଠାନ 2007 ବିଧେୟକ ଦ୍ୱାରା ନିୟନ୍ତ୍ରିତ ଓଡ଼ିଶା ଯୁଗ୍ମ ପରିବେଶିକା ପରୀକ୍ଷା ଏବଂ ରାଜ୍ୟ ସରକାରଙ୍କ ବିଭାଗ ଏବଂ ସେମାନଙ୍କ ସମ୍ପୃକ୍ତ ଅଧସ୍ତନ କାର୍ଯ୍ୟାଳୟ କର୍ମଚାରୀ ନିଯୁକ୍ତି ପାଇଁ ସରକାରଙ୍କ ଦ୍ୱାରା ନିୟୋଜିତ କିମ୍ବା ଗଠିତ ଚୟନ କମିଟି ସହ ସରକାରଙ୍କ ଦ୍ୱାରା ସମୟ ସମୟରେ ସୂଚିତ କରାଯାଇଥିବା ଅନ୍ୟ କର୍ତ୍ତୃପକ୍ଷ ନିଯୁକ୍ତି ଏଜେନ୍ସି ଦ୍ୱାରା ପରିଚାଳିତ ସମସ୍ତ ସରକାରୀ ପରୀକ୍ଷା ପ୍ରକ୍ରିୟାରେ କୌଣସି ତ୍ରୁଟି ନ ହେବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ସରକାର କାଲି ଯେଉଁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ଆସିଛି ଆମେ ତ ସ୍ୱାଗତ କରୁଛୁ ଯେଉଁ ପୂର୍ବ ସରକାର ଯେଉଁ କିଳଙ୍କାରୀ ହୋଇଛି ଏଇ ଯେଉଁ ଚାକିରିଟାକୁ ବ୍ୟବସାୟରେ ଯେଉଁ ପରିଣତ କରିଛନ୍ତି ଆମର ଏବେ ବିଶ୍ୱାସ ଅଛି ଆମର ଯେଉଁ ଏଇ ଯେଉଁ ନୂତନ ସରକାର ଏଇ ଯେଉଁ ଆକ୍ଟ ମାଧ୍ୟମରେ ତାଙ୍କୁ ଧରିବେ ଯିଏ ବି ଆଜି ଲିପ୍ତ ଅଛି ଅଫିସର ଥାଆନ୍ତୁ କି ଦଲାଲ ଥାଆନ୍ତୁ କି ଛାତ୍ର ବି ଥାଆନ୍ତୁ କି ଅଭିଭାବକ ବି ଥାଆନ୍ତୁ ତାଙ୍କୁ ଯଥାଶୀଘ୍ର ଧରନ୍ତୁ ଏଇ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ହେଉଛି କି ହେଉଛି ଆପଣ ଯେଉଁ ସିଫ୍ଟ ଅଧିକ ହେଉଛି ଏହା ମାଧ୍ୟମରେ କ'ଣ ହେଉଛି ନା କରପ୍ସନ୍ର ଘରଟା ବହୁତ ଦିନକୁ ଦିନ ହେଉଛି ଅନ୍ଧକାର ହେବାକୁ ଯାଉଛି ମେଧାବୀମାନେ ଆଜି ନ୍ୟାୟ ପାଉନାହାନ୍ତି ସରକାର ଏହା ଉପରେ ଯଥାଶୀ ନିଷ୍ପତ୍ତି ନେବେ ପିଲାମାନଙ୍କୁ ନ୍ୟାୟ ଦେବେ ଏ RIA ଏକ୍ଜାମ୍ର ଯେଉଁ ଘୋଟାଲା ହେଇଛି ତାକୁ ତୁରନ୍ତ ଧରନ୍ତୁ କିନ୍ତୁ ଆଗାମୀ ଦିନରେ ଆମେ କହୁଛୁ ଯେଉଁ ପର୍ସେଣ୍ଟାଲ ମେଥଡ଼ ହେଉଛି ସେଇଟା ଟିକେ ଉଠିଯାଉ ଆଉ ଗୋଟେ ଜିନିଷ ହେଉଛି ଗୋଟେ ଦିନରେ ଏକ୍ଜାମ୍ ହେଉ ଆଉ ପ୍ରପର୍ ୱେରେ ହେଉ ଯଦି ବି ମାନେ ଏକ୍ଜାମ୍ ହେଉଛି ଆମର ଅନଲାଇନ୍ରେ ଏକ୍ଜାମ୍ ହେଉଛି ଗୋଟେ ଦିନରେ ହେଉ ଆଉ ହ୍ୟାଙ୍ଗ ଯେମିତି ହେଉଛି ହ୍ୟାଙ୍ଗ କରିକି ଚୋରି କରିଦେଉଛନ୍ତି ସେମିତି କ୍ୱେଶ୍ଚିନ୍ ଚୋରି ନ କରନ୍ତୁ ଆଉ ଗୋଟେ ଦିନରେ ଏକ୍ଜାମ୍ ହେଉ ସମସ୍ତଙ୍କର ଏଇଟା ସବୁ ଛାତ୍ରଛାତ୍ରୀଙ୍କର ଏଇଟା ହେଉଛି ଆହ୍ୱାନ ଏ ଯେଉଁ ଆଇନ ଆସିଛି ଏହା ହେଉଛି ଏକ ଯୁଗାନ୍ତକାରୀ ଆଇନ ଏକ ବୈପ୍ଳବିକ ଆଇନ ଓଡ଼ିଶାର ନିଯୁକ୍ତି କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତାକୁ ଆହୁରି ପ୍ରଗତିଶୀଳ କରିବ ଯେଉଁ ମୁଷ୍ଟିମୟ ଲୋକମାନେ ପଇସା ପାଇଁ ଏବଂ ନିଜର ମୁଷ୍ଟିମୟ ସ୍ୱାର୍ଥ ପାଇଁ ଯେଉଁ ରାକେଟ୍ ଜରିଆରେ ଯେଉଁ ମାନେ କୁକାର୍ଯ୍ୟ କରୁଥିଲେ ତା ଉପରେ ଅଙ୍କୁଶ ଲାଗିବ ଏଥିପାଇଁ ଆମେ ଫକୀର ମୋହନ କଲେଜ ତରଫରୁ ଏହାକୁ ସ୍ୱାଗତ କରୁଛୁ 24 ବର୍ଷର ବିଜେଡି ଶାସନରେ ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଆସିଥିଲା ସାଂଘାତିକ ଅଭିଯୋଗ ଅଯୋଗ୍ୟ ପାଉଥିଲେ ଚାକିରି ଯୋଗ୍ୟ ବାଦ ପଡ଼ୁଥିଲେ ବିଭିନ୍ନ ସମୟରେ ମାମଲା ପହଞ୍ଚିଥିଲା ହାଇକୋର୍ଟରେ ଏମିତିକି ପରୀକ୍ଷା ଜାଲିଆତି ବିଜେଡି ପାଣ୍ଠି ସଂଗ୍ରହର ମାଧ୍ୟମ ସାଜିଥିଲା ବୋଲି ଅଭିଯୋଗ ବି ହୋଇଥିଲା ଭୁବନେଶ୍ୱର କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ